एमिति प्रत्येक दिन राशिफल विषय जानिबापाई आम चैनल को सब्सक्राइब करनी एवं पाखरे आसुथिबा बेल आइकन को मध्य प्रेस करनी तेबे आसंतु प्रथमे जानिनेबा आज दिन तिथि नक्षत्र कौन कहुची। आज हेउची 7 डिसेंबर 2023 गुरुवार मार्गशीर मास कृष्णपक्ष दशमी एवं बिछा 21 दिन। आज सूर्योदय समय सकाळ 6:09 एवं आज सूर्यास्त समय संध्या 5:07। आज दिन शुभ समय हेउची सकाळ 6:09 रु आरंभ होई दिन 2:50 पर्यंत रहुची। एही समय सीमा मध्यरे आपण माने किछि भी शुभ कार्य आरंभ करि परिबे। गुरुवार आज हेउची तुला ओ कुंभ राशि घात बार एवं वृष राशि घात चंद्र। गुरुवार आज हेउची कलम साग भक्षण निषेध। तापर आपण माने जानिछंती जे राशिचक्र रे 12 गोटी राशि रहिछंती आउ ही 12टी राशि मानक मध्यरु केउ राशि रे कौन सब दर्शउची एवं आज आपणक भाग्य किपरि रहिबो आमे जानिनेबा आजिरो एही वीडियो माध्यमरे। मेष राशि ठारु आरंभ करी मीन राशि रो व्यक्ति विशेष मानकर भाग्य कौन सब दर्शउची। प्रथमे जानि रखिबा मेष राशि रो व्यक्ति विशेष मानक पई आजिरो दिनटी किपरि रहिबो। आज आपण माने जेउ कार्य करिबा पई चाहुचंती से ही कार्य खूब सहजरे करि परिबे। आज आपण मानकर स्वास्थ्य रे किछि बाधा आसी पारे एवं स्वास्थ्य रे टंका खर्च होई पारे। तेणु आज आपण माने निजर स्वास्थ्य रो जत्न नियंतु कहा उपरे अधिक विश्वास रखंतु नाही कारण आज सेथिरे आपणंकर विश्वास भांगी जीवो ओ आपण मानकर मन मध्य खराब रहिबो। आज आपण को हठात धन प्राप्ति हेबार संभावना रही अछि। जदि केउ जिनिस नुआ करि आरंभ करिबा पई चाहुचंती तेबे आजिरो दिनटी आपण मानक पई शुभ फल प्रदान करिबो। आज आपण माने निजर राग उपर नियंत्रण रखंतु नचेत आपणंकु अपमान मध्य मिली पारे। आज हठात धन प्राप्ति हेबार संभावना रही अछि। महिला माने आज टिके जगि रखि करि कथाबार्ता करिबा पई चेष्टा करंतु। छात्र छात्री माने आज शिक्षा क्षेत्र रे उन्नति करिबे। महिला माने आज गुरुजन मानंक ठारु प्रशंसा एवं आशीर्वाद लाभ करिपरंती। वैवाहिक जीवन रे छोटमोट विवाद कारणरु जीवनसाथीक सह मानमनांतर हेबार संभावना रही अछि। तेणु कोनोसी कथा को नहीं जुक्तितर्क करंतु नाही। आज आपण माने पशुपक्षी मानंकु खाद्य खाइबाकु दे आजिर दिनटी आरंभ करंतु। देखिबे आजिर दिनटी आपण मानंक पई निश्चय भलरे कटिबो। एबे आसंतु जानि रखिबा वृष राशि रो व्यक्ति विशेष मानंक पई आजिर दिनटी किपरि रहिबो। ऑफिस रे बा कर्मक्षेत्र रे कोनोसेक काम रे बहुत बाधा आसीबा सहित बहुत कष्ट मध्य अनुभव करिवे। गुरुजन मानंकर शुभ दृष्टि आपणक उपरे रहिथिबा हेतु मान सम्मान बढ़िबा सहित जदि निजर किछि व्यवसाय रहिछि तेबे सेथिरे मध्य उन्नति हेबो। आपण मानंकर एबे बहुत दिन परे भल समय आसीबा पई जाउछि। तेणु आपण मानंकर दिनटी बहुत भलरे कटिबो किंतु आपण जदि कहार क्षति करिबा पई चाहिबे तेबे आपण करिथिबा बा भाबिथिबा उपाय रे आपण ही फसि जाय पारंती एवं आपण को बहुत कष्ट मध्य सहिबा पई पड़ि पारे। तेणु आज आपण माने कहार कोनोसी असुविधा चिंता करंतु नाही। आज आपण बहुत खुशी रे रहिबे ओ घरे कोनोसी एक खुशी खबर पाइ पारंती जहा फल रे घर ओ परिवार मध्य रे खुशीर वातावरण लागि रहिबो। संतान मानक तरफरु किछि शुभ संवाद मिली पारे। आज आपण माने बाहर को बुलाबुली करिबा पई जाई पारंती। आपण माने भाबिथिबा प्रत्येकटी कार्य आज समय पूर्वरु शेष करि परिबे। महिला माने आज जीवन साथीक सहित बहुत आनंद रे समय काटिबे। आज खर्चर परिमाण अधिका हेबा कारणरु आपणकर मन विचलित रहि पारे हेले एहा बहुत शीघ्र दूर होई जीव। आज आपण माने भगवान शिवंकु जल अर्पण करंतु एवं आजिर दिनचर्याटी आरंभ करंतु। देखिबे आजिर दिनटी आपण मानंक पई निश्चय भलरे कटिबो। एबे आसंतु जानि रखिबा मिथुन राशि रो व्यक्ति विशेष मानंक पई
ଆଜିର ଦିନଟି କିପରି ରହିବ, ଆଜି କୌଣସି କାମ ପାଇଁ ଭାବିବେ କିନ୍ତୁ କାର୍ଯ୍ୟରେ ମନ ଲାଗିବ ନାହିଁ, ବ୍ୟବସାୟରେ ଉତ୍ଥାନ ଓ ପତନ ଲାଗି ରହିବ ସେଥିରେ କିଛି ବି ସନ୍ଦେହ ନାହିଁ, କିନ୍ତୁ ଆପଣମାନେ ଆପଣଙ୍କର ପରିଶ୍ରମ ଜାରି ରଖନ୍ତୁ। ଆଜି କିଛି ନୂଆ ଜିନିଷ ମଧ୍ୟ ଆରମ୍ଭ କରିପାରନ୍ତି, କୌଣସି ଏକ ବାହାର କମ୍ପାନୀରୁ ଭଲ ଲାଭ ମିଳିବ ଓ ଯଦି ଆପଣ ବାହାର କମ୍ପାନୀରେ ଟଙ୍କା ନିବେଶ କରିଛନ୍ତି ତେବେ ନିବେଶ କରିଥିବା ଟଙ୍କା ଦୁଇ ଗୁଣ କରି ଫେରିପାଇବେ। ଆର୍ଥିକ ଅବସ୍ଥା ସମ୍ପୂର୍ଣ୍ଣ ଭାବରେ ସୁଦୃଢ଼ ରହିବ, କୌଣସି କାର୍ଯ୍ୟରେ ଅସୁବିଧା ବା ସମସ୍ୟାମାନ ଆଜି ଦେଖାଦେବ ନାହିଁ। କେହି ଜଣେ ନୂଆ ଅତିଥି ଆପଣଙ୍କ ଘରକୁ ଆସିପାରନ୍ତି ଯାହାଦ୍ୱାରା ଆଜି ଆପଣମାନଙ୍କର ମନ ପ୍ରଫୁଲ୍ଲିତ ରହିବ। ପିଲାମାନଙ୍କ ସାଙ୍ଗରେ ଆଜିର ଦିନଟି ବହୁତ ଆନନ୍ଦ ଏବଂ ଉଲ୍ଲାସରେ ଅତିବାହିତ କରିପାରନ୍ତି। ପୁରୁଣା ସାଙ୍ଗମାନଙ୍କ ସହିତ ଦେଖା ସାକ୍ଷାତ ହୋଇପାରେ ଏବଂ ଅଧିକ ଖର୍ଚ୍ଚ ମଧ୍ୟ କରିବା ପାଇଁ ପଡ଼ିପାରେ, ତେଣୁ କିଛିଟା ଛୋଟମୋଟ ଆର୍ଥିକ ସମସ୍ୟାମାନ ଦେଖା ଦେଇପାରେ। ଘରକୁ ନୂଆ ଜିନିଷପତ୍ର ଆଣିପାରନ୍ତି ଯାହାଫଳରେ ଘରର ସଦସ୍ୟମାନେ ଆଜି ଆପଣଙ୍କ ଉପରେ ବହୁତ ଖୁସି ରହିବେ। ଆଜି ନେଇଥିବା କୌଣସି ଗୋଟିଏ ନିଷ୍ପତ୍ତି ଭୁଲ ହୋଇଯିବାର ସମ୍ଭାବନା ରହିଅଛି, ତେଣୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ସମୟରେ ବହୁତ ଭଲ ଭାବରେ ଭାବିଚିନ୍ତି କରି ନିଅନ୍ତୁ। ଆଜି ଆପଣମାନେ ଗୁରୁଜନମାନଙ୍କର ଆଶୀର୍ବାଦ ନେଇ ଆଜିର ଦିନଚର୍ଯ୍ୟାଟି ଆରମ୍ଭ କରନ୍ତୁ, ଦେଖିବେ ଆଜିର ଦିନଟି ଆପଣମାନଙ୍କ ପାଇଁ ବିଶେଷ ରୂପରେ ଭଲରେ କଟିବ। ଏବେ ଆସନ୍ତୁ ଜାଣି ରଖିବା କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆର୍ଥିକ କାରବାରରେ ଆଜି ଆପଣମାନଙ୍କୁ ଲାଭ ମିଳିବ, ରୋଗମୁକ୍ତି, ଋଣସୂତ୍ରରେ ବା ବକେୟା ଅର୍ଥପ୍ରାପ୍ତି ଆଦି ଘଟିପାରେ। କିଛି ସମୟ ଧରି ଚାଲି ଆସୁଥିବା ସମସ୍ୟାର ସମାଧାନ ପାଇବା ଦ୍ୱାରା ଆପଣ ଆଶ୍ୱସ୍ତି ଅନୁଭବ କରିବେ ଏବଂ ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସର ସହିତ ନିଜର ଅନ୍ୟ କାର୍ଯ୍ୟଗୁଡ଼ିକ ଉପରେ ମଧ୍ୟ ଧ୍ୟାନ ଦେବାକୁ ସମର୍ଥ ହେବେ। ପରିଶ୍ରମ ଅନୁଯାୟୀ ଆଜି ଆପଣମାନଙ୍କୁ ଶୁଭ ଫଳ ମିଳିବ। ପ୍ରତିଯୋଗିତାପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ଲାଗି ବହୁତ ପରିଶ୍ରମ କରିବା ପାଇଁ ପଡ଼ିପାରେ। ବୃଥା ବିବାଦ, କଳି ଝଗଡ଼ା, ମାଲିଦମଗା ଭିତରେ ନ ପଶିବା ବିଜ୍ଞତାର ପରିଚୟକ। ଆଜି କାଦୁଅରେ ପଶନ୍ତୁ ନାହିଁ କି ଗୋଡ଼ ଧୋଇବାର ପରିଶ୍ରମ ମଧ୍ୟ କରନ୍ତୁ ନାହିଁ। ନିଜର ଇଗୋକୁ ନିଜର ନିୟନ୍ତ୍ରଣ ଭିତରେ ରଖନ୍ତୁ। ବ୍ୟବସାୟରେ ପରିଶ୍ରମ ଅନୁଯାୟୀ ଆଜି ଆପଣମାନେ ଫଳ ପାଇବେ। ସମସ୍ତ କାର୍ଯ୍ୟକଳାପଗୁଡ଼ିକ ଆଜି ଆପଣମାନଙ୍କର ଅତି ସୁରୁଖୁରୁରେ ହୋଇଯିବ। ଚାକିରି କରୁଥିବା ଲୋକମାନଙ୍କୁ ଛୁଟି ସମୟରେ ମଧ୍ୟ କାର୍ଯ୍ୟ କରିବା ପାଇଁ ପଡ଼ିପାରେ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା କରିବା ପାଇଁ ମଧ୍ୟ ପଡ଼ିପାରେ। ଆଜି ଚାପ ଯୋଗୁଁ ମାଂସପେଶୀୟ ଯନ୍ତ୍ରଣା ହୋଇପାରେ, ତେଣୁ ବ୍ୟାୟାମ ଧ୍ୟାନରେ କିଛି ସମୟ ବିତାନ୍ତୁ, ମାନସିକ ଶାନ୍ତି ପାଇପାରିବେ। ଆଜି ଆପଣମାନେ ଆପଣମାନଙ୍କର ଇଷ୍ଟ ଦେବତାଙ୍କୁ ସ୍ମରଣ କରି ଆଜିର ଦିନଚର୍ଯ୍ୟାଟି ଆରମ୍ଭ କରନ୍ତୁ, ଦେଖିବେ ଆଜିର ଦିନଟି ଆପଣମାନଙ୍କ ପାଇଁ ନିଶ୍ଚୟ ଭଲରେ କଟିବ। ଏବେ ଆସନ୍ତୁ ଜାଣି ରଖିବା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି କୌଣସି କାମ ସରିଯିବା ଫଳରେ ଆଜି ଆପଣଙ୍କୁ ବହୁତ ଖୁସି ଲାଗିବ ଏବଂ ଆପଣ ଆରାମ ଲାଭ କରିପାରିବେ। କାର୍ଯ୍ୟକ୍ଷେତ୍ରରେ ସଫଳ ହେବେ ଏବଂ ମାନସମ୍ମାନ ବୃଦ୍ଧି ହେବ। ଗାଡ଼ି ଓ ଜମି ଭଳି କିଛି ଜିନିଷପତ୍ର ଆଜି କିଣାକିଣି କରିପାରନ୍ତି, ଏଥିରେ କୌଣସି ସନ୍ଦେହ ବା ବାଧା ଆସିବ ନାହିଁ। ନିଜର ଥିବା କୌଣସି ଏକ ବଡ଼ କଷ୍ଟକୁ ଜଣେ ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଲୋଚନା କରନ୍ତୁ, ଯାହାକି ସେହି ବ୍ୟକ୍ତି ଆପଣମାନଙ୍କର କିଛି ସହାୟତା କରିପାରିବେ। ପରିବାରରେ କେହି ଜଣେ ଲୋକ ଆଜି ଆପଣଙ୍କ ମନକୁ କଷ୍ଟ ଦେଇପାରନ୍ତି, ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ମହିଳାମାନେ ନିଜ ଶରୀରର ଯତ୍ନ ନିଅନ୍ତୁ। ପ୍ରେମ ମାମଲାରେ ଆଜିର ଦିନଟି ଆପଣମାନଙ୍କ ପାଇଁ ବହୁତ ଭଲ ରହିବ। ନିଜର ପ୍ରେମ ସମ୍ପର୍କ ବିଷୟରେ ଘର ଲୋକମାନଙ୍କ ସହ ଆଲୋଚନା କରିପାରନ୍ତି ଏବଂ ଏହା ଆଗକୁ ମଧ୍ୟ ବଢ଼ିପାରେ। ଆଜି ନିଜର ମନକୁ କେହି ଜଣେ କଷ୍ଟ ଦେଇପାରନ୍ତି, ତେଣୁ କାହା ସହିତ କଥା ହେବା ସମୟରେ ଜଗି ରଖି କରି କଥାବାର୍ତ୍ତା ହେବା ପାଇଁ ଚେଷ୍ଟା କରନ୍ତୁ। ଆଜି ଆପଣମାନେ ଗରିବ ଲୋକମାନଙ୍କୁ ଆପଣମାନଙ୍କର ଆର୍ଥିକ ଅନସାମର୍ଥ୍ୟ ଅନୁସାରେ ଦାନ ଧର୍ମ କରନ୍ତୁ, ଦେଖିବେ ଆଜିର ଦିନଟି ଆପଣମାନଙ୍କ ପାଇଁ ନିଶ୍ଚୟ ମଙ୍ଗଳମୟ ହେବ। ଆଜି ଆପଣମାନେ ଆପଣମାନଙ୍କର ଗୁରୁଜନ ଏବଂ ପିତାମାତାଙ୍କୁ ସ୍ମରଣ କରି ଆଜିର ଦିନଚର୍ଯ୍ୟାଟି ଆରମ୍ଭ କରନ୍ତୁ, ଦେଖିବେ ଆଜିର ଦିନଟି ଆପଣମାନଙ୍କ ପାଇଁ ନିଶ୍ଚୟ ଭଲରେ କଟିବ। ଏବେ ଆସନ୍ତୁ ଜାଣି ରଖିବା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ
ଆଜିର ଦିନଟି କିପରି ରହିବ। ଆଜି ଆପଣମାନଙ୍କର ଦିନଟି ମିଶ୍ରିତ ଫଳାଫଳ ପ୍ରଦାନ କରିବ। ମାତା ଓ ପିତା ଦୁହେଁ ପିଲାମାନଙ୍କର ଧ୍ୟାନ ରଖିବା ଉଚିତ, ନଚେତ୍ ପିଲାମାନେ ଆଜି ବିଗିଡ଼ି ଯାଇପାରନ୍ତି। ବ୍ୟବସାୟରେ ନିଜର ଥିବା ସାଙ୍ଗମାନଙ୍କ ପାଖରୁ ସହାୟତା ମିଳିପାରେ। ପରିବାରରେ ସମସ୍ତଙ୍କର ମନ ଆପଣ କୌଣସି ଏକ ଉତ୍ତମ କାମ କରି ଜିତିନେବେ ଏବଂ ପରିବାରର ସମସ୍ତ ସଦସ୍ୟମାନେ ଆଜି ଆପଣଙ୍କ ଉପରେ ଖୁସି ରହିବେ। ଯଦି ସରକାରୀ ଚାକିରି କେଉଁଠାରେ କରିବା ପାଇଁ ଚାହୁଁଥାନ୍ତି ତେବେ ସେଥିରେ ଆଜି ସେଠାରୁ କିଛି ଖୁସି ଖବର ଆସିପାରେ। କର୍ମକ୍ଷେତ୍ରରେ ଆଜିର ଦିନଟି ବହୁତ ଭଲରେ କଟିବ। ଆଜି କୌଣସି କ୍ଷେତ୍ରରୁ ଅଚାନକ ଭାବରେ ଧନ ମିଳିବାର ସମ୍ଭାବନା ରହିଅଛି। ସରକାରୀ ଚାକିରି କରିଥିବା ଲୋକମାନେ ବହୁତ ଭଲରେ ଦିନ କାଟିବେ। ବ୍ୟବସାୟରେ ବହୁତ ଭଲ ଲାଭ ହେବ। ପରିବାରରେ କଳି ଝଗଡ଼ା ହେବାର ସମ୍ଭାବନା ରହିଅଛି, ତେଣୁ ଆଜି ଆପଣମାନେ କଥାବାର୍ତ୍ତା କରିବା ସମୟରେ ଟିକିଏ ଜଗି ରଖି କରି କଥାବାର୍ତ୍ତା କରନ୍ତୁ। ବିବାହିତ ଲୋକମାନେ ଆଜି ଜୀବନସାଥୀଙ୍କ ସହିତ କୌଣସି ନୂତନ ଜାଗାକୁ ବୁଲିବା ପାଇଁ ଯାଇପାରନ୍ତି ଏବଂ କିଛି ସମୟ ଆନନ୍ଦ ଉଲ୍ଲାସରେ ମଧ୍ୟ ବିତାଇପାରନ୍ତି। ଆଜି ନିଜର ଇଷ୍ଟ ଦେବତାଙ୍କୁ ସ୍ମରଣ କରି ଆଜିର ଦିନଚର୍ଯ୍ୟାଟି ଆରମ୍ଭ କରନ୍ତୁ। ଦେଖିବେ ଆଜିର ଦିନଟି ଆପଣମାନଙ୍କ ପାଇଁ ବିଶେଷ ରୂପରେ ଭଲରେ କଟିବ। ଏବେ ଆସନ୍ତୁ ଜାଣି ରଖିବା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣମାନେ ଉତ୍ତମ ପାନ ଭୋଜନରେ ଅପ୍ୟାୟିତ ହେବେ। ବସ୍ତ୍ର ଆଭୂଷଣ ପ୍ରାପ୍ତି ଓ ବନ୍ଧୁମିଳନର ଯୋଗ ରହିଅଛି, କିନ୍ତୁ କଳହ, ମାଲିମକଦ୍ଦମା, ଦୂରଯାତ୍ରା, ଯାନବାହନ ଓ ପଶୁ କ୍ରୟ ଆଦି ପାଇଁ ସମୟ ଅନୁକୂଳ ନୁହେଁ। ତେଣୁ ଆପଣମାନେ ଆଜି ଏହିସବୁ କାର୍ଯ୍ୟଠାରୁ ଦୂରରେ ରୁହନ୍ତୁ, ଯାହାକି ଆପଣମାନଙ୍କ ପାଇଁ ମଙ୍ଗଳକାରୀ ହେବ। ଆପଣମାନଙ୍କର ପ୍ରତ୍ୟେକ କାର୍ଯ୍ୟକୁ ଯଦି ଯୋଜନାବଦ୍ଧ ଉପାୟରେ କରାଯାଏ ତେବେ ଆପଣଙ୍କୁ ସଫଳତା ସୁନିଶ୍ଚିତ ମିଳିବ। କୌଣସି ଜିନିଷ ଉପରେ ଆଜି କେବେ ହେଲେ ଟେନସନ୍ ନିଅନ୍ତୁ ନାହିଁ। ଏପରି କାର୍ଯ୍ୟ କରନ୍ତୁ ନାହିଁ ଯାହା ଆପଣଙ୍କ ପରିବାର ଉପରେ ନକାରାତ୍ମକ ପ୍ରଭାବ ପକାଇବ। ଛାତ୍ରଛାତ୍ରୀମାନେ ସେମାନଙ୍କର ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନେବା ଉଚିତ, କାରଣ ତାହା ଶିକ୍ଷାରେ ବାଧା ସୃଷ୍ଟି କରିପାରେ। ବ୍ୟବସାୟୀମାନେ ଆଜି ଅନେକ ପ୍ରତିଯୋଗିତାର ସମ୍ମୁଖୀନ ହେବେ। କିଛି ନକାରାତ୍ମକ ପ୍ରବୃତ୍ତିର ଲୋକମାନେ ଆଜି ଆପଣଙ୍କ ବିରୋଧରେ ଷଡ଼ଯନ୍ତ୍ର ରଚିପାରନ୍ତି। ସ୍ୱାମୀ ଓ ସ୍ତ୍ରୀ ସମ୍ପର୍କରେ କିଛି ବାଦବିବାଦ ଦେଖାଦେବ, କିନ୍ତୁ ଏହା ପରିବାର ଉପରେ ମଧ୍ୟ କୌଣସି ଏକ ଖରାପ ପ୍ରଭାବ ପକାଇପାରେ, ତେଣୁ ଆଜି ଅଧିକ ସତର୍କ ହେବାର ଆବଶ୍ୟକତା ରହିଅଛି। ଆଜି ପାଦ ଫୁଲିଯିବା ବା ପାଦରେ ଯନ୍ତ୍ରଣା ହେବା ଭଳି କିଛିଟା ସମସ୍ୟାମାନ ଦେଖାଦେଇପାରେ, ତେଣୁ ଆଜି ଆପଣମାନେ ସମୟ ସମୟ ବ୍ୟବଧାନରେ କିଛି ସମୟ ବିଶ୍ରାମ ନେବା ଆବଶ୍ୟକ। ଆଜି ଆପଣମାନେ ଆପଣମାନଙ୍କର ଇଷ୍ଟ ଦେବତାଙ୍କୁ ସ୍ମରଣ କରି ଆଜିର ଦିନଚର୍ଯ୍ୟାଟି ଆରମ୍ଭ କରନ୍ତୁ। ଦେଖିବା ଆଜିର ଦିନଟି ଆପଣମାନଙ୍କ ପାଇଁ ବିଶେଷ ରୂପରେ ଭଲରେ କଟିବ। ଏବେ ଆସନ୍ତୁ ଜାଣି ରଖିବା ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କୁ ବହୁତ ସମୟ ମିଳିବ, କିନ୍ତୁ ଆପଣମାନେ ସେହି ସମୟକୁ ଠିକ୍ ଭାବରେ ଉପଯୋଗ କରିପାରିବେ ନାହିଁ। କେହି ଜଣେ ଆଜି ଆପଣଙ୍କୁ ସହାୟତାର ହାତ ବଢ଼ାଇପାରନ୍ତି, ତେଣୁ ଏହି ସୁଯୋଗକୁ ଆପଣ କେବେ ହେଲେ ହାତଛଡ଼ା କରନ୍ତୁ ନାହିଁ, କାରଣ ସେଥିରେ ଆପଣମାନଙ୍କର ଭାଗ୍ୟ ପରିବର୍ତ୍ତନ ହୋଇଯିବାର ଯଥେଷ୍ଟ ଭାବରେ ସମ୍ଭାବନା ରହିଅଛି। ପୁରୁଣା ବନ୍ଧୁମାନଙ୍କ ସାଙ୍ଗରେ ଦେଖା ସାକ୍ଷାତ ହୋଇପାରେ ଏବଂ ଅଧିକ ଖର୍ଚ୍ଚ ମଧ୍ୟ କରିବା ପାଇଁ ପଡ଼ିପାରେ। କାର୍ଯ୍ୟର ଭାର ବଢ଼ିବା ହେତୁ ମନରେ ଚିନ୍ତା ଲାଗି ରହିବ। ଟଙ୍କା ଦେବା ଓ ନେବାରେ ସତର୍କତା ଅବଲମ୍ବନ କରନ୍ତୁ, କାରଣ ଆଜି ଦିଆଯାଇଥିବା ଟଙ୍କା ଫେରସ୍ତ ମିଳିବା ବହୁତ କଷ୍ଟକର ସାବ୍ୟସ୍ତ ହୋଇପାରେ। ଆଜି ହଠାତ୍ କୌଣସି କ୍ଷେତ୍ରରୁ ଧନପ୍ରାପ୍ତି ହେବାର ସମ୍ଭାବନା ରହିଅଛି। ଆଜି ଆପଣମାନଙ୍କର ପିତାମାତାଙ୍କର ସ୍ୱାସ୍ଥ୍ୟରେ କିଛି ଅସୁବିଧା ଦେଖାଦେଇପାରେ, ତେଣୁ ଆପଣମାନେ ଆଜି ପିତାମାତାଙ୍କର ଯତ୍ନ ନିଅନ୍ତୁ। ଆଜି ଆପଣମାନେ ଭଗବାନ ଶିବଙ୍କୁ ବେଲପତ୍ର ଏବଂ ଚନ୍ଦନ ଅର୍ପଣ କରି ଆଜିର ଦିନଚର୍ଯ୍ୟାଟି ଆରମ୍ଭ କରନ୍ତୁ। ଦେଖିବେ ଆଜିର ଦିନଟି ଆପଣମାନଙ୍କ ପାଇଁ ନିଶ୍ଚୟ ଭଲରେ କଟିବ। ଏବେ ଆସନ୍ତୁ ଜାଣି ରଖିବା ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆପଣଙ୍କୁ ଆଜି କିଛି ବହୁତ ବଡ଼ ଖୁସି ଖବର ମିଳିପାରେ। ଚାକିରି କରୁଥିବା ଲୋକମାନେ ବହୁତ ଭଲରେ ଦିନ କାଟିବେ ଏବଂ ଉପର ଅଫିସରଙ୍କର ସହଯୋଗ ଫଳରେ କାର୍ଯ୍ୟର ଭାର କମିଯିବ। ଆଜିର ଦିନଟି ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଭଲରେ କଟିବ। ପୂର୍ବରୁ କରାଯାଇଥିବା ଉପାୟରେ ଏବେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଥିଲେ ଆଜି ଆପଣମାନେ ଆରମ୍ଭ କରିପାରିବେ, କାରଣ ଆପଣମାନଙ୍କ ପାଇଁ ବହୁତ ଭଲ ଦିନ ଅଟେ। ଘରେ କିଛିଟା ଛୋଟମୋଟ ଅସୁବିଧା ଦେଖାଦେଇପାରେ, କିନ୍ତୁ କୌଣସି ବଡ଼ ଅସୁବିଧା ହେବାର ସମ୍ଭାବନା ନାହିଁ।
आज कौन छोट कथार रागंतु ना धैर्य धरी कार्य करने चेष्टा करतु नचे सब कम भूल होथेष संभावना रही आज आपण घर को अतिथि आसीपारती सुस्वादु भोजन जोग रही आज आपण मैंने जानवाहन चल समय सतर्कता अवलम्बन करतु संध्या समय कौन बंधु सहित भेट हो पाए एवं अधिक टंका खर्च हो पाए तेणु आज देखि चाह खर्च करने चेष्टा करूँ आज आपण मैंने गाई को रुटी एवं गुड़ खावा आज दिनचर्याटी आरंभ करूँ देखिए आज दिन की आपण मानी विशेष रूप से भल आसतु जा रखा मकर राशि व्यक्ति विशेष मानी आज दिन की किपर रजि व्यवसाय भल करने फल व्यवसाय उन्नति परिलक्षित होई पारे छात्र छात्री माने परीक्षा उत्तीर्ण करिवे कार्यभार अधिक रहिबो हेले आपण माने निज दक्षता बल सब कार्य को बहुत सहज उपाय संपन्न करिपारिबे आज आपण माने कहार साहाज्य मागी पारंती हेले सही व्यक्ति मना करिबा फल आपण को कष्ट अनुभव होई पारे किंतु आपण विचलित न होई निज गोडरे निजे छिडा हेबा को प्रयास करंतु देखिए आपण को सफलता सुनिश्चित मिलिब नकारात्मक शक्ति थारु निजकु दूर रखंतु नचे आपण कार्य बाधा सृष्टि करिपारे आज कौन खुशी खबर पाइबा फल घरे हसर लहरी खेली और बहुत शांति अनुभव करिवे आज जेकोसी कम करंतु ना काहिंकि सेथिरे आपण सफलता पाइपरिबे स्वास्थ्य अवस्था किछिटा परिवर्तन आसीपे तेणु निजर स्वास्थ्यर जत्न नेबापाई चेष्टा करंतु आज आपण माने कोनोसी कथा को नहीं किछिटा समस्या रे पड़ी परंती किंतु निजर बुद्धिमता कारणरु एही समस्या कोनोसी प्रभाव पकाई परिबो नाही वैवाहिक जीवन आज बहुत आनंद रे कटिबो आज आपण माने भगवान सूर्यदेव को महुमिश्रित जल अर्पण करी आजर दिनचर्याटी आरंभ करंतु देखिबे आजर दिनटी आपण मानंक पई विशेष रूप से भल रे कटिबो एबे आसंतु जाणि रखिबा कुंभ राशि व्यक्ति विशेष मानी आज दिन की किपर रजि आपण मान आर्थिक स्थिति सबुठ सुदृढ़ रार्ज सुधार आसीपे कहीं जड़े आपण को एक भल उपाय कह फल आपण को यह उपाय बहुत भल लगे आपण से ही उपाय करने फल आपण को बहुत लाभ आज कि नुआ जिनपत किणाकिणी करपारती किटा सुस्वादु खाद्य खाईपारती आज कहा संगरे वाद विवाद बढ़ी पारे एवं परिवार रे कहा संगरे मतभेद मध्य होई पारे तेणु निजर कथा उपरे नियंत्रण रखंतु जहाद्वारा कि आज आपण माने अपमानित हेबारु रक्षा पाई पारिबे आज किछि नुआ दायित्व नै पारंती एवं यह भविष्य रे बहुत लाभप्रद प्रमाणित रहिबो नेइथिबा निष्पत्ति आज आपण मानक पई सकारात्मक रहिबो आपण मानकर सामनारे आज बहुत असुविधा आसीबो किंतु आपण निजर दक्षता और सहनशीलता जो सब जिनस मुक्ति मिलिबो आज कार्यक्षेत्र आपण माने भल कर्म करने फल आपण को उच्च अफिसर तरफ प्रशंसा मिलिबार जोग रही आपण मान जन्मकुंडली बुध एवं शुक्रंकर स्थान ठीक रही कारण आपण को ऊपर को आसुवा घात और प्रतिघात आपे आपे टली आज आपण माने भगवान सूर्यदेव को जल अर्पण कर आज दिनचर्याटी आरंभ करंतु देखिबे आज दिन की आपण मानी निश्चय भल कटे आसतु जा रखा मीन राशि व्यक्तिशेष मानी आज दिन की किपर रज जदि आपण मानकर कौन सेमिनार रही तेरे आपण बहुत भल चेष्टा कले से निश्चिंत सफलता पाइबे किंतु कठिन परिश्रम करने फल से ही सफलता आपण हासिल करन सम्बन्धी कौन समस्या आसीपे तेणु आज आपण माने टंका खर्च करने समय जगि रखिकारी खर्च करूँ आज आपण मान मन धार्मिक स्वभाव रेणु आपण माने धार्मिक स्थान में किछिरा अर्थदान करूँ धार्मिक स्थल में दानधर्म करने हेतु समाज में मान सम्मान बढ़ आपण मान आर्थिक समस्या दूर होब गुरुजन लोक मान आशीर्वाद नियंतु देखिए लोक मैंने आपण बहुत खुशी रे एवं आपण को बहुत मान सम्मान बहित लोक मानी आज दिन की बहुत आनंदमय रीवनसाथी सहित आज कौन जगह को बुलवापी जापारती
ଏବଂ ମନ ପ୍ରଫୁଲ୍ଲିତ ରହିବ। ପ୍ରେମ ମାମଲାରେ ଆଜିର ଦିନଟି ଆପଣମାନଙ୍କର ସପକ୍ଷରେ ରହିବ। ଆର୍ଥିକ ସମସ୍ୟା ଥିଲେ ମଧ୍ୟ ଆଜି ଘରକୁ କିଛି ନୂତନ ଜିନିଷପତ୍ର ଆଣିପାରନ୍ତି। ମହିଳାମାନଙ୍କ ପାଇଁ ଦିନଟି ବହୁତ ଭଲ ରହିବ ଏବଂ ଘର କାମରେ ବ୍ୟସ୍ତ ରହିଲେ ମଧ୍ୟ ନିଜର କିଛି ସମୟ ବାହାର କରି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ମନକୁ ଶାନ୍ତି ମିଳିବା ସହିତ ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଛାତ୍ରଛାତ୍ରୀମାନେ ଆଜି କିଛି ନୂଆ ଶିକ୍ଷା ଆରମ୍ଭ କରିପାରନ୍ତି। କୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଠାକୁରଙ୍କର ଆଶୀର୍ବାଦ ନେଇ ଆରମ୍ଭ କରନ୍ତୁ, ସଫଳତା ନିଶ୍ଚିନ୍ତ ମିଳିବ। ଆଜି ଆପଣମାନେ ଆପଣମାନଙ୍କର ପିତାମାତା ଏବଂ ଗୁରୁଜନମାନଙ୍କୁ ପ୍ରଣାମ କରି ଆଜିର ଦିନଚର୍ଯ୍ୟାଟି ଆରମ୍ଭ କରନ୍ତୁ। ଦେଖିବେ ଆଜିର ଦିନଟି ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ରୂପରେ ଭଲରେ କଟିବ। ତେବେ ବନ୍ଧୁଗଣ, ଏହା ଥିଲା ଆଜି ଦିନର ବାରଗୋଟି ରାଶିମାନଙ୍କର ଆଜିର ରାଶିଫଳ। ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ, ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିନିଅନ୍ତୁ। ଏଥିସହିତ ଏହିଭଳି ଭାବରେ ଯଦି ଆପଣମାନେ ପ୍ରତ୍ୟେକ ଦିନ ରାଶିଫଳ ବିଷୟରେ ଜାଣିବା ପାଇଁ ଚାହୁଁଥାନ୍ତି, ତେବେ ବର୍ତ୍ତମାନ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।